ଉତ୍ତରପ୍ରଦେଶର ଘଟଣା। ସ୍ତ୍ରୀ ଓ ସ୍ୱାମୀ ମଧ୍ୟରେ କଳି ଏତେ ବଢ଼ି ଯାଇଥିଲା ଯେ ସ୍ୱାମୀ ସ୍ତ୍ରୀଙ୍କ ଠାରୁ ରକ୍ଷା ପାଇବା ପାଇଁ ଯାଇ 80 ଫୁଟ ତାଳ ଗଛରେ ଏକ ମାସ ରହିଛନ୍ତି। ସ୍ତ୍ରୀ ତାଙ୍କୁ ମାଡ଼ ମାରିବାର ସେ ଅଭିଯୋଗ କରିଛନ୍ତି। ଉତ୍ତରପ୍ରଦେଶର ମାଉ ଜିଲ୍ଲା କୋପାଗଞ୍ଜର ରାମପ୍ରବେଶ ମାସେ କାଳ ନିଜ ସ୍ତ୍ରୀର କଳି ଦାଉରୁ ରକ୍ଷା ପାଇବା ପାଇଁ ଯାଇ ଏକ ତାଳ ଗଛରେ ଚଢ଼ି ରହିଛନ୍ତି। ପରିବାର ଲୋକ ତାଙ୍କୁ ଦଉଡ଼ିରେ ପାଣି ଓ ଖାଦ୍ୟ ଦେଉଥିଲେ, ସେ ତାକୁ ଟାଣି ନେଇ ଉପରେ ଖାଉଥିଲେ। ରାତ୍ରି ହେଲେ ତଳକୁ ଓହ୍ଲାଇ ସେ ଶୌଚ ହୋଇ ଫେରି ଯାଉଥିଲେ। ଏହି ଖବର ପୋଲିସକୁ ଗ୍ରାମବାସୀମାନେ ଜଣାଇଥିଲେ। ପୋଲିସ ଆସି ତାଙ୍କୁ ତଳକୁ ଓହ୍ଲାଇବାକୁ ଅନୁରୋଧ କରିଥିଲା, ମାତ୍ର ସେ ପୋଲିସର କୌଣସି କଥା ଶୁଣିନଥିଲେ। ସେଣୁ ପୋଲିସ ତାଙ୍କର ଏକ ଭିଡ଼ିଓ କରି ସେ ଫେରି ଯାଇଥିଲା।